ପୂଜା ଖେଡକରଙ୍କ ବଢିଲା ଅଡୁଆ। ପୂର୍ବରୁ ବିବାଦରେ ଥିବା ପୂଜା ଖେଡକରଙ୍କୁ ଲାଗିଛି ଜୋରଦାର ଝଟକା। ଆଇଏଏସ ଚାକିରି ହରାଇଲେ ଆଉ ଭବିଷ୍ୟତରେ ବି ୟୁପିଏସସି ପରୀକ୍ଷା ଦେଇପାରିବେନି। ନକଲି ପରିଚୟପତ୍ର ସହ ଏକାଧିକ ଥର ପରୀକ୍ଷାରେ ଭାଗ ନେଇଥିବାରୁ ତାଙ୍କ ବିରୋଧରେ ଏମିତି ଆକ୍ସନ ନିଆଯାଇଛି। ଘଟଣା ଥିଲା କ'ଣ? ପୁନେରେ ଟ୍ରେନି ଆଇଏଏସ ଭାବେ ଯୋଗ ଦେଇଥିବା ପୂଜା ନିଜ କ୍ଷମତାର ଅପବ୍ୟବହାର କରିଥିଲେ। ଏଥିସହ ଦିବ୍ୟାଙ୍ଗ ପଛୁଆ ବର୍ଗର ସଂରକ୍ଷଣ ବ୍ୟବସ୍ଥାରେ ମଧ୍ୟ ହେରଫେର କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା ଜୋରଦାର ହୋଇଥିଲା। ସେପଟେ ୟୁପିଏସସି କହିଛି ଯେ ସମସ୍ତ ରେକର୍ଡ ଯାଞ୍ଚ କରିବା ପରେ ଜଣାପଡ଼ିଛି ଯେ ପୂଜା ଖେଡକର ସିଏସସି 2022 ନିୟମ ଉଲ୍ଲଂଘନ କରିଛନ୍ତି। କମିଶନ ସିଏସସିର ଗତ 15 ବର୍ଷ ତଥ୍ୟର ସମୀକ୍ଷା କରିଥିଲେ, ଯେଉଁଥିରେ 15,000ରୁ ଅଧିକ ପ୍ରାର୍ଥୀ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, ପୂଜା ଖେଡକରଙ୍କ ବିରୋଧରେ ଜାଲିଆତି ଅଭିଯୋଗ ଆସିଛି। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ପୂଜା ଖେଡକରଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲା। କାଗଜପତ୍ରରେ ନାମ, ଫଟୋ, ଇମେଲ ଏବଂ ଠିକଣା ଭୁଲ ତଥ୍ୟ ଦେଇଥିବା ଅଭିଯୋଗ ହୋଇଛି ପୂଜା ଖେଡକରଙ୍କ ବିରୋଧରେ। କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ ପରେ ପୂଜା ଖେଡକର ଗିରଫଦାରୀରୁ ବର୍ତ୍ତିବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ୟୁପିଏସସିର ବିବୃତ୍ତିରେ ଆହୁରି କୁହାଯାଇଛି ଯେ ଜୁଲାଇ 18ରେ ପୂଜା ଖେଡକରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ପରବର୍ତ୍ତୀ ସମୟରେ ଜବାବ ରଖିବାର ସମୟସୀମାକୁ ଜୁଲାଇ 30 ଯାଏଁ ବୃଦ୍ଧି କରାଯାଇଥିଲା। ସମୟସୀମା ବୃଦ୍ଧି କରାଯାଇଥିଲେ ହେଁ ସେ ନିଜର ପକ୍ଷ ରଖିବାକୁ ସମର୍ଥ ହୋଇନଥିଲେ। ତେବେ 2023 ବ୍ୟାଚ୍ର ଆଇଏଏସ ପୂଜାଙ୍କୁ ପୁନେରେ ଟ୍ରେନିଂ ଅଧିକାରୀ ଭାବେ ନିଯୁକ୍ତି ମିଳିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।